ଯିଏ ଦୁଃଖ ପାଇଛି ସେ ଆଗକୁ ଖୁସିରେ ରହିପାରେ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବନି। ସମ୍ପର୍କକୁ କେବେ ଆମେ କେଉଁ ଧନରତ୍ନରେ ମାପି ପାରିବା ନାହିଁ, କାରଣ ଆମ ଦୁଃଖ ସୁଖରେ ସାଥ ଦେଉଥିବା ପ୍ରାୟତଃ ଲୋକ ଗରିବ ହିଁ ହୋଇଥାନ୍ତି। ସମ୍ପର୍କକୁ କେବେ ଆମେ କେଉଁ ଧନରତ୍ନରେ ମାପି ପାରିବା ନାହିଁ, କାରଣ ଆମ ଦୁଃଖ ସୁଖରେ ସାଥ ଦେଉଥିବା ପ୍ରାୟତଃ ଲୋକ ଗରିବ ହିଁ ହୋଇଥାନ୍ତି। କ୍ରୋଧ ଗୋଟେ ଏମିତି ଅଗ୍ନି ଯାହା ଅନ୍ୟକୁ ନଷ୍ଟ କରୁ କି ନ କରୁ କିନ୍ତୁ ନିଜକୁ ନଷ୍ଟ କରିଦେଇଥାଏ। କ୍ରୋଧ ଗୋଟେ ଏମିତି ଅଗ୍ନି ଯାହା ଅନ୍ୟକୁ ନଷ୍ଟ କରୁ କି ନ କରୁ କିନ୍ତୁ ନିଜକୁ ନଷ୍ଟ କରିଦେଇଥାଏ। ବେଳେବେଳେ ପରିସ୍ଥିତି ବହୁତ କିଛି ଶିଖେଇ ଦିଏ। କାହାକୁ ଚୁପ୍ ରହିବା ଶିଖେଇ ଦିଏ ତ କାହାକୁ କହିବା ବି ଶିଖେଇ ଦିଏ। ଆଜିର ଏଇ ଦୁନିଆରେ ତମେ ମିଛ ଯେତେ ଧୀରେ କୁହ ସମସ୍ତେ ଶୁଣିପାରିବେ, କିନ୍ତୁ ସତ ଯେତେ ଚିଲେଇକି ବି କୁହ କେହି ବି ଶୁଣିପାରିବେନି। ଆଜିର ଏଇ ଦୁନିଆରେ ତମେ ମିଛ ଯେତେ ଧୀରେ କୁହ ସମସ୍ତେ ଶୁଣିପାରିବେ, କିନ୍ତୁ ସତ ଯେତେ ଚିଲେଇକି ବି କୁହ କେହି ବି ଶୁଣିପାରିବେନି। କଠିନ ରାସ୍ତା ଦେଖି କେବେ ଡରନ୍ତୁ ନାହିଁ, କାହିଁକି ନା କଠିନ ରାସ୍ତାର ଶେଷ ସବୁବେଳେ ଗୋଟେ ସୁନ୍ଦର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଏ।